हाय फ्रेंड्स। ଏବେ ରାତି ପ୍ରାୟ 10:30 ପାଖାପାଖି ହେଇଗଲାଣି ଏଣ୍ଡ ମୁଁ ଏବେ ନ୍ୟୁଜ୍ ଦେଖୁଥିଲି। ସବୁ ଦେଶ 8ଟା ଦେଶ ଭିତରେ ୱାର୍ ଚାଲିଛି ଏଣ୍ଡ ବିଶ୍ୱଯୁଦ୍ଧ ଚାଲିଛି, କେତେ କ'ଣ ହେଉଛି। ବଟ୍ ଓଡ଼ିଶାରେ ଏବେ ଗୋଟେ ଜିନିଷ ଚାଲିଛି, ଗ୍ରହଣ କେତେବେଳେ ଲାଗିବ, ଗ୍ରହଣ କେତେବେଳେ ଛାଡ଼ିବ, ହାଣ୍ଡି ଛାଡ଼ କେତେବେଳେ ହେବ, ଭାତ କେତେବେଳେ ଆମେ ଆଉ ଖାଇପାରିବାନି ଆଉ ହଁ, ଆଉ ଚାଲିଛି 7ଟା ଭିତରେ ଆମେ ଠାକୁର ପୂଜା କରିପାରିବା କି, ଏମିତି ସବୁ ଚାଲିଛି। ହାଣ୍ଡି ଛାଡ଼ କେତେବେଳେ ହେବ, କ'ଣ ଚାଲିଛି ବି ଫିର୍ ବି ସେଥିରେ ଗ୍ରହଣ କ'ଣ ହେବ, ମାନେ ଏତେ ରିଲ୍ସ, ମୁଁ ସେ ଗ୍ରହଣ ରିଲେଟେଡ଼୍ର ରିଲ୍ସ ଦେଖି ମୁଁ ଲାଷ୍ଟକୁ ଭିଡ଼ିଓ ଗୋଟେ ବନେଇବି ବୋଲି ମୁଁ ରହିପାରିଲିନି ଯେ ଏମିତି ମାନେ ଗ୍ରହଣ ରିଲେଟେଡ଼୍ ଏତେ ସାରା ରିଲ୍ସ, ଏମିତି ହାଣ୍ଡି ଛାଡ଼ ମୁଁ ଭାତ ଖାଇଦିଏ କରିଦିଏ, ହାଣ୍ଡି ଛାଡ଼ ହେଇଯିବ ମୁଁ ଏଇଟା ଖାଇଦିଏ ସେଇଟା ଖାଇଦିଏ, କାଲି ଧୁମ୍ ଶୋଇବି, କାଲି ପାଠ ପଢ଼ିବିନି, ମାନେ ଗ୍ରହଣରେ ପାଠ ବି ପଢ଼ିବନି। ଓ ଗଡ଼୍, ଠିକ୍ ଅଛି, ଯିଏ ଯେମିତି ସେ ଦିନଟା ବନାଉଛ ବନାଅ ନିଜର। ମୋର ତ ବ୍ଲଗ୍ ଆସିବ, ମୋ ବ୍ଲଗ୍ରେ ଦେଖିବେ ମୁଁ କ'ଣ କଲି।